ଭୁବନେଶ୍ୱର ରସୁଲଗଡ଼ ଛକରୁ ବାହାରିଲୁ, ସମସ୍ତେ ମିଶି ହସ ଖୁସିରେ ଗାଡ଼ି ଫଟୋଉଥିଲୁ। ଜନ୍ମଦିନରେ ସ୍ପେସିଆଲ ଡିନର କରିବାକୁ ଚାଲିଲୁ ଆମେ ଫୁଲନଖରା ଛକ ପାଖକୁ। ସ୍କୁଟିରେ ବାର୍ଥଡେ ଗାର୍ଲ ଯିବେ କାହିଁକିନା ତାଙ୍କର ଭୋମିଟିଂ ହେବ ବୋଲି ସିଏ କହିଲା। ତା ଭାଇ ଟିକେ ତା ପାଇଁ ସେଫ୍ଟି ହେଲମେଟ ତାକୁ ପିନ୍ଧେଇ ଦେଲେ। ପହଞ୍ଚୁ ପହଞ୍ଚୁ ଦେଖିଲୁ ବହୁତ ଭିଡ଼ ଲାଗିଥିଲା। ବଡ଼ ଫ୍ୟାମିଲି ମେମ୍ବରକୁ ଦେଖି ମୁଁ ଯାଇଥିଲି ସେଠି ସବୁଠୁ ପଛରେ ଜାଣିକି ପରେ ଗୋଟେ ଅର୍ଡ଼ର କରିଥିଲି। କିଲୋ ଏତେ ଶୀଘ୍ର ଏମାନେ ଆଣୁଛନ୍ତି ବନେଇକି, ଏତେ କଥା ମୋର ଭାବିବାର କ'ଣ ଅଛି? ମୋ ପେଟ ପୁରିଲେ ମୋର ଗଲା। ମସଲା ପାମ୍ପଡ଼କୁ ଚାଟ୍ ଖାଇକି ମୋ ଝିଅ କହୁଛି ଏଠି ଦିଦି ରାଗ ସବୁ ଲାଗୁଛି। ମୋ ମମି ପୁରା ଚୁପଚାପ ବସିଥିଲା, କାହିଁକିନା ତା ମନ ବହୁତ ଦେହ ବହୁତ ଖରାପ ଥିଲା। ସ୍ନେହରେ ମମିକି ଟିକେ ନିଜେ ହାତରେ ଖୁଆଇ ଦେଲି। ରାତି 11ଟାରେ ରାସ୍ତା ପୁରା ଖାଁ ଖାଁ ଲାଗୁଥିଲା। ମୋ ଭାଇ ପୁରା ଗାଡ଼ି ପ୍ଲେନ୍ ପରି ଉଡ଼ାଇଲା। ସିକ୍ୟୁରିଟି ଭାଇ କହିଲେ ଏଇମାନଙ୍କର ଖାଲି ବର୍ଥଡେ ପାର୍ଟି ହେଉଛି। ଦେଖିବାକୁ ଭାଇ ପୁରା ରାଗିଗଲେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଭିଡ଼ିଓଟି ଭଲ ଲାଗିଥିବ।